ନମସ୍କାର ଦର୍ଶକ ବନ୍ଧୁ। 28 ନଭେମ୍ବର 2025କୁ କର୍ମଫଳଦାତା ଶନି ବକ୍ରିରୁ ମାର୍ଗୀ ହେଉଛନ୍ତି, ଯିଏକି 13 ଜୁଲାଇ ଠାରୁ, 2025 13 ଜୁଲାଇ ଠାରୁ ବକ୍ରି ହେଇଥିଲେ ଏବଂ 28 ନଭେମ୍ବରକୁ ସେ ମାର୍ଗୀ ରହିବେ। ଏଇ 2025 28 ନଭେମ୍ବରକୁ ମାର୍ଗୀ ରହିବେ। ଅର୍ଥାତ୍ ମାର୍ଗୀ ମିନ୍ସ ଏଠି ଶନି ତାଙ୍କ ନିଜ 100 ଟ୍ରାକ୍ରେ ହିଁ ଚାଲିବେ ଏବଂ ମାର୍ଗୀ ରହିବା କାରଣରୁ 12ଟି ଯାକ ରାଶି ଉପରେ ସେ ତାଙ୍କର କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏଥିରୁ ଆପଣଙ୍କ ରାଶିରେ କ'ଣ ପ୍ରଭାବ ରହିବ, ସେଇଟା ବି ଜାଣି ରଖ। ଶନି ବକ୍ରି ଥିବାବେଳେ ଯେଉଁଠି ସେ ଡିଲେଜ୍ କରୁଥିଲେ, ପ୍ରେସରରେ ରହୁଥିଲେ, କର୍ମ ଫଳ ଅନୁସାରେ ଜାତକର ପ୍ରଭାବକୁ ପ୍ରଭାବିତ କରୁଥିଲେ, ବର୍ତ୍ତମାନ ସେ ଏବେ ମାର୍ଗୀ ହେବା ଫଳରେ ସେଠାରେ ସେ ତାଙ୍କର କ୍ଲାରିଟି ଯେତିକି ଦେବା କଥା, ଜଷ୍ଟିସ୍ ରହିବା ଦରକାର, ପ୍ରୋଗ୍ରେସ୍ ଭଲ କରିବେ, ଡିସିପ୍ଲିନ୍ ଭଲ ରଖିବେ ଏବଂ ୱାର୍କ ଲେବଲକୁ ଅଧିକ ଆଗକୁ ବଢ଼େଇବେ ଏବଂ ସବୁ କାମ, ଯାହାର କାମ ସବୁ ଅଟକିକି ରହିଥିବ, ସେ କାମକୁ ବି ସବୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ରହିବେ। ବର୍ତ୍ତମାନ 12ଟି ଯାକ ରାଶିରେ କ'ଣ ଏହାର ପ୍ରଭାବ ରହିବ, ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ, ଏହି ରାଶିରେ ଶନି ଦ୍ୱାଦଶ ଘରେ ରହିବେ। ଯେଉଁମାନେ ବିଦେଶ ଯାତ୍ରାରେ ଅସୁବିଧା ରହିଥିବ ଯେଉଁମାନଙ୍କର, ସେମାନଙ୍କର ସଫଳତା ରହିବ, ସେମାନେ ଯାତ୍ରା କରିପାରିବେ। ଅନେକଙ୍କର ସ୍ପିରିଚୁଆଲ ଗ୍ରୋଥ୍ ବି ରହିବ ଏବଂ ଯେଉଁମାନେ ଫ୍ୟୁଚରକୁ ନେଇକି କିଛି ଭୟ ରହୁଥିବ, କିଛି କରିବାରେ କିଛି ଭୟ ରହୁଥିବ, ସେମାନେ ବି ଭୟଶୂନ୍ୟ ହୋଇ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟିଂରେ ରହିଥିବେ, ସେମାନଙ୍କର ଉତ୍ତମ ରହିବ। ଆଉ ପୁରୁଣା କିଛି କାମ ଯଦି ଇନକମ୍ପ୍ଲିଟ୍ ଥିବ, ସେସବୁ ବି ପୂର୍ଣ୍ଣ ହେବ। ଯେଉଁମାନେ ଅଧିକ ଖର୍ଚ୍ଚ କରୁଥିବେ, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବା ଦରକାର। ଏଥର ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଶନି ଏହି ରାଶିରେ ଏକାଦଶ ଗୃହକୁ ଡାଇରେକ୍ଟ ଆକ୍ଟିଭେଟ୍ କରୁଛନ୍ତି। ଆପଣଙ୍କର ଏହି ସମୟରେ ନେଟୱାର୍କ ବିଜନେସ୍ରେ ବହୁତ ଭଲ ସଫଳତା ରହିବ ଆଉ ଗୁରୁଜନମାନେ ବା ବଡ଼ମାନଙ୍କର ସହଯୋଗ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ସେମାନଙ୍କର ଆଶୀର୍ବାଦ ରହିବ ଆଉ ବନ୍ଧୁ ମିଳନ ଭଲ ରହିବ। ବହୁଦିନର ଆଶା ଆପଣ ପୂରଣ କରିବାରେ ସକ୍ଷମ ରହିବେ ଏବଂ ଏହି ଡିସେମ୍ବର ପରଠାରୁ ହିଁ ଆପଣଙ୍କ କ୍ୟାରିୟର ବେସ୍ରେ, କ୍ୟାରିୟର ୱାଇଜ୍ ଆପଣଙ୍କର ଭଲ ସମୟରେ। ମିଥୁନ ରାଶି। ଶନି ଏହି ରାଶିରେ ଡାଇରେକ୍ଟ 10th ହାଉସ୍କୁ ହିଟ୍ କରୁଛନ୍ତି। ଏଣୁ କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରିବେ। ଆତ୍ମସମ୍ମାନ ବୃଦ୍ଧି ପାଇବ, ନେମ୍ ଆଣ୍ଡ ଫେମ୍ ବି ବୃଦ୍ଧି ହେବ। ଆପଣଙ୍କର ଯେତିକି ହାର୍ଡ଼ୱାର୍କ ଥିଲା, ସେସବୁର ପରଫେକ୍ଟ ସେସବୁ ପ୍ରାପ୍ତ ହେବ। କେତେକ କ୍ଷେତ୍ରରେ ଲିଡରସିପ୍ ରୋଲ୍ ବି ରହିବ, ପ୍ରମୋସନ୍ ମଧ୍ୟ ରହିବ। ମାନେ ଆପଣଙ୍କର ଯେଉଁ hard work finally pay off କହିଲେ ଚଳେ। ଭଲରେ ରହିବେ ମିଥୁନ ରାଶି ଲୋକ।